नमस्कार ओडिया ब्लॉगर्स चैनल को आपण मानको स्वागत। आज आमे आपण मानको देखौ छु आळीर दुर्गा पूजा। आमे प्रथमे आसी पहुंची छु डाकमंगला छक रे। ये जो तोरणी आपण माने देखि परछंती ओ जे डाकमंगला छक रो लक्ष्मी नरसिंह को पाखरे होईची। एडी लक्ष्मी नरसिंह को मेढ आपण माने देखु जंदी बहुत सुंदर होईची तोरणी। ଡାକମଙ୍ଗଳା ଛକରୁ ବଜାର ଅଭିମୁଖେ ଯାତ୍ରା ସମୟ ମଝିରେ ଆପଣମାନେ ଦେଖୁଛନ୍ତି ଇଏ ଏକ କମିଟି ତରଫରୁ କରାହେଇଛି। ଅଷ୍ଟଶମ୍ଭୁ ବଜାର ପୋଷ୍ଟ ଅଫିସ୍ ପାଖ ହର ପାର୍ବତୀ କରାହେଇଛି ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି ବହୁତ ସୁନ୍ଦର ହୋଇଛି। ଇଏ ହେଉଛି ଆଳି ବଜାରର ପ୍ରସିଦ୍ଧ ମା ଦୁର୍ଗାଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି। ଆଳି ବଜାର ଦୁର୍ଗା ମେଢ଼ଟି ବହୁତ ସୁନ୍ଦର ହୋଇଛି। ମେଡ଼ିକାଲ ରୋଡ଼ରେ ଗଲାବେଳେ ଇଏ ହେଉଛି ଲକ୍ଷ୍ମୀନାରାୟଣଙ୍କ ମେଢ଼ ଆପଣମାନେ ଦେଖିପାରୁଛନ୍ତି। ମେଡ଼ିକାଲ ରୋଡ଼ ଲକ୍ଷ୍ମୀନାରାୟଣଙ୍କ ମେଢ଼ ହୋଇଛି। ଇଏ ହେଉଛି ମେଡ଼ିକାଲ ସାମ୍ନା ହର ପାର୍ବତୀଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ଦେଖୁଛନ୍ତି ଇଏ ହେଉଛି ମେଡ଼ିକାଲ ସାମ୍ନାର ଆମର ହରପାର୍ବତୀ ମନ୍ଦିର। ହରପାର୍ବତୀ ଯେଉଁ ମୂର୍ତ୍ତି କରାହେଇଛି ମେଢ଼ କରାହେଇଛି ବହୁତ ସୁନ୍ଦର ହୋଇଛି ମୂର୍ତ୍ତି ଗୁଡ଼ିକ ଏବଂ ତା'ର ସାଜସଜ୍ଜା ବହୁତ ସୁନ୍ଦର ହୋଇଛି ଆପଣମାନେ ଦେଖିପାରୁଛନ୍ତି। ଆଲେ
ଏ ହେଉଛି ଆପଣମାନେ ଦେଖିପାରୁଥିବେ ବଜାରରୁ ନିଆଳ ଗାଁ ଭିତରକୁ ପଶିଲା ବେଳେ ଗୋଷ୍ଟେଜ୍ ବ୍ୟାଙ୍କ ପାଖାପାଖି ଆମର ମହାବୀର ବଜରଙ୍ଗବାଦୀ ହୋଇଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି, ମେଳଟି ବହୁତ ସୁନ୍ଦର ହୋଇଛି, ମୂର୍ତ୍ତି ଗୁଡ଼ିକ ବହୁତ ସାଜସଜ୍ଜା ବହୁତ ସୁନ୍ଦର ହୋଇଛି। ଆଳିବଜାରରୁ ବରାହାଜି ମନ୍ଦିର ଅଭିମୁଖେ ଯାତ୍ରା ସମୟ ମଧ୍ୟରେ ପଡ଼ିଥାଏ ଦେମାଳ ଦେମାଳ। ଆପଣମାନେ ଦେଖୁଥିଲେ ଦେମାଳ ପୂଜା କମିଟି ତରଫରୁ ଯେଉଁ ସାଜସଜ୍ଜା କରାହେଇଛି, ଯେଉଁ ମେଢ଼ କରାହେଇଛି, ବହୁତ ସୁନ୍ଦର ହୋଇଛି। ଆପଣମାନେ ଆସନ୍ତୁ, ଥରେ ବୁଲି ବାଲିକି ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ହୋଇଛି, ବଢ଼ିଆ ହୋଇଛି। ତା'ର ଇଏ ହେଉଛି ଆଳିବଜାରର ଅନ୍ନପୂର୍ଣ୍ଣା ପଡ଼ିଆର ରାମାଭିଷେକ ପୂଜା କମିଟି ତରଫରୁ ରାମ ସୀତାଙ୍କର ମେଢ଼ ଆପଣମାନେ ଦେଖିପାରୁଛନ୍ତି। ହୀରାଭାଇଙ୍କ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ହେଉଛି, ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ଆମର ଆଳି ପଟାମୁଣ୍ଡେଇର ଦୁର୍ଗା ପୂଜା ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ।